ପାତିସୁନାପୁର ଘଟଣାରେ ଏସ୍ପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି। ନିଜେ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଉପସ୍ଥିତ ରହି କରୁଥିଲେ ଆଲୋଚନା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୁନାପୁର ପଞ୍ଚାୟତର ପାତି ସୁନାପୁର ଗ୍ରାମରେ ଯାତ୍ରା ଆୟୋଜନକୁ ନେଇ ଅଶାନ୍ତ ପରିସ୍ଥିତି ଘଟଣାକୁ 3 ମାସ ବିତି ସାରିଥିବା ବେଳେ ବର୍ତ୍ତମାନ ଯାଏ ପରିସ୍ଥିତି ସ୍ୱାଭାବିକ ହୋଇପାରୁନାହିଁ। ଯାତ୍ରା ଆୟୋଜନକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏପ୍ରିଲ ମାସରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହି ଘଟଣାରେ ପୋଲିସ ଗ୍ରାମର 18 ଜଣ ମହିଳାଙ୍କ ସମେତ 4 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାକୁ ନେଇ ଗୁରୁବାର କିଛି ଗ୍ରାମବାସୀ ଓ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ସମେତ ସମଗ୍ର ବିଜେଡି ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଗ୍ରାମରେ ଶାନ୍ତି ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗ୍ରାମରେ ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଥିଲା ଦଳ। ତେବେ ଉଭୟ ଗୋଷ୍ଠୀକୁ ନେଇ ଗ୍ରାମରେ ଖୁବ୍ ଶୀଘ୍ର ଶାନ୍ତି କମିଟି ବୈଠକ କରାଯିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ବିଗତ ମେ ମାସରେ ଗାଁ ଯାତ୍ରାକୁ ନେଇ କିଛି ଗାଁ ଭିତରେ ବୁଝାମଣାର ଅଭାବରୁ ସେଠି ଗଣ୍ଡଗୋଳ ହେଇଥିଲା ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ କିଛି ବୁଝାମଣା ଅଭାବ ଯୋଗୁଁ ସେଭଳି ପରିସ୍ଥିତି ଉପୁଜିଥିଲା ଏବଂ ଯାହାର ଫଳସ୍ୱରୂପ ଆଇନ ଶୃଙ୍ଖଳା ବ୍ୟବସ୍ଥା ନାଁରେ କିଛି ନିରୀହ ଲୋକଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ବର୍ତ୍ତମାନ ଗିରଫ ହେଇଥିବା ସମୟରେ ଏବଂ ଗାଁ ଛାଡ଼ି ଯାଇଥିବା ସମୟରେ ଅପୋଜିଟ୍ ପାର୍ଟିର ଲୋକମାନେ ଯେତେବେଳେ ଗାଁରେ ସୁବିଧା ଦେଖି ତାଙ୍କ ଘରେ ପଶି ତାଙ୍କର ମୋଟର ସାଇକେଲ ଏବଂ ତାଙ୍କର ଆବାସପତ୍ରକୁ ଭାଙ୍ଗିବା ସହିତ ଘରୁ ମୂଲ୍ୟବାନ ଦ୍ରବ୍ୟ ସବୁ ମଧ୍ୟ ଲୁଟ୍ କରି ନେଇଛନ୍ତି ଏବଂ ସେ ବିଷୟରେ ଆମେ ପୋଲିସକୁ ଆଗରୁ ମଧ୍ୟ ଅବଗତ କରିଥିଲୁ ଏବଂ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଏବଂ ପୋଲିସ କହିବା ପ୍ରକାରେ ଆରକ୍ଷୀ ଅଧିକାରୀଙ୍କୁ ଆମେ ଭେଟିଥିଲୁ। ଆରକ୍ଷୀ ଅଧିକାରୀ କହିବା ପ୍ରକାରେ ସେମାନେ ପଠେଇଥିଲେ, ଟିମ୍ ପଠେଇଥିଲେ ଏବଂ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି ଏବଂ ସିଏ ବି ବର୍ତ୍ତମାନ ଆଶ୍ରୟ ଦେଇଛନ୍ତି, ଯଦି ଯେଉଁମାନେ ଚୋରି କରିଛନ୍ତି ପ୍ରକୃତରେ ସେମାନେ ଏନକ୍ୱାରି କରିବେ ଏବଂ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ ଏବଂ ଗାଁରେ କିଭଳି ସମସ୍ତେ ପୂର୍ବରୁ ଯେଭଳି ଭାବେ ମିଳିମିଶି ରହୁଥିଲେ ସେଭଳି ମିଳିମିଶି ରହିବେ, ସେୟା ହିଁ ଆମମାନଙ୍କ ମଧ୍ୟ ଇଚ୍ଛା ଏବଂ ଆରକ୍ଷୀ ଅଧିକାରୀ ମଧ୍ୟ ସେ କଥା କହିଛନ୍ତି। ତେଣୁ ମୁଖ୍ୟ କଥା ହେଲା, ଯୋଉ ଅସାମାଜିକ ଲୋକମାନେ ଏଇ ପରିସ୍ଥିତିର ସୁବିଧା ଦେଖି ସେମାନଙ୍କ ଘରୁ ସବୁ ଲୁଟ୍ ତରାଜ କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କର ଜିନିଷପତ୍ର ରିକଭରି କରି ସେମାନଙ୍କୁ ଫେରା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।